ଥିଲା ଅପେକ୍ଷାର ଅନ୍ତ ଘୋଷଣା ହେଲା କୋଭିଡ୍ ଟିକାକରଣ ତାରିଖ ଜାନୁଆରୀ 16ରୁ ଟିକାକରଣ ଡ୍ରାଇଭ୍ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଦିଆଯିବ ପ୍ରାଥମିକତା ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ନେବେ ଟିକା ସ୍ୱଚ୍ଛ ବିନ୍ଦୁ ସାଗର ପ୍ରକଳ୍ପର ଶୁଭାରମ୍ଭ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହେବ 70 ଲକ୍ଷ ଟଙ୍କା ନିର୍ମଳ ହେବ ବିନ୍ଦୁ ସାଗର ପୋଖରୀ ଏନ୍ଏମ୍ କର୍ମୀଙ୍କ ଅଭିନବ ପ୍ରୟାସ ହାତରେ ଝାଡୁ ଧରି କଲେ ପ୍ରତିବାଦ ଅନ୍ୟାୟକୁ ଝାଡୁରେ ଝାଡିବାକୁ ଦେଲେ ଚେତାବନୀ ସେପଟେ ଆନ୍ଦୋଳନ ଭଣ୍ଡୁର ପାଇଁ ସରକାରଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ ନୟାପଲରେ ସୁନା ଚେନ୍ ଓ କାନଫୁଲ ଲୁଟ୍ ଘଟଣା 2 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ନାରାୟଣ ମହାନ୍ତି ତୁଳସୀ ଦେଇଙ୍କୁ ଆକ୍ରମଣ କରି ଲୁଟ୍ କରିଥିଲା ଦୁର୍ବୃତ୍ତ ଲୁଟ୍ ପରେ ଗର୍ଲଫ୍ରେଣ୍ଡକୁ ଦେଉଥିଲା ସବୁ ସୁନା କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର ଡାକ୍ତରଙ୍କ ପ୍ରଚେଷ୍ଟା ଯୋଗୁଁ 10 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇଲେ ବାଲେଶ୍ୱରର ହରିଶ୍ଚନ୍ଦ୍ର ମୁହଁରେ ଅସ୍ୱାଭାବିକ ଭାବେ ବଢ଼ୁଥିଲା ବାଞ୍ଚ ପିଣ୍ଡୁଳା ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଲେ ଯୁବ ଉଦ୍ୟୋଗୀ ପଲିଥିନ୍ ବଦଳରେ ବାୟୋଡିଗ୍ରେଡେବୁଲ୍ ବ୍ୟାଗ୍ ତିଆରି ଉପରେ ଦେଲେ ଗୁରୁତ୍ୱ ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଲେ ଦେବଦୂତ ପରିବେଶ ସୁରକ୍ଷା ରହିଛି ମୂଳ ଲକ୍ଷ୍ୟ ଅସହାୟ ବାବୁଲିଙ୍କ ପରିବାରକୁ ବଢ଼ିଲା ସହାୟତାର ହାତ 2 ମାସର ରାସନ ସାମଗ୍ରୀ ଯୋଗାଇଲା ମା ତାରିଣୀ ହେଲ୍ପିଙ୍ଗ ହ୍ୟାଣ୍ଡ ସୋସାଇଟି ସହାୟତା ପରେ ଅର୍ଗସ୍ ନ୍ୟୁଜ୍କୁ ଦେଲେ ଧନ୍ୟବାଦ ଅସହାୟ ବାବୁଲିଙ୍କୁ ସହାୟତା ପାଇଁ ଖବର ପ୍ରସାରଣ କରିଥିଲା ଅର୍ଗସ୍ ଏବଂ ରାଜ୍ୟରେ ଆସନ୍ତା 10 ଓ 11 ତାରିଖରେ ପ୍ରବଳ କୁହୁଡ଼ି ସମ୍ଭାବନା ଯାନବାହନ ଚଳାଚଳରେ ହେବ ସମସ୍ୟା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି